ମୋନାଲିସାର ସୁନ୍ଦରତା ପାଇଁ ବାପା ଓ ମା କାନ୍ଦୁଥିଲେ। ଆଜି ସେଇ ଝିଅ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ। ଏବେ ସେହି ସୁନ୍ଦରୀ ମୋନାଲିସା ମଡେଲିଂ କରି ମାସକୁ କମାଉଛନ୍ତି 21 ଲକ୍ଷ ଟଙ୍କା। ମୋନାଲିସା କିଣିଲା ବିଏମ୍ଡବ୍ଲ୍ୟୁ କାର୍ ଆଉ ରଖିଛି ଦୁଇଟା ବଡିଗାର୍ଡ। କୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳି ବିକିବାକୁ ଆସିଥିବା ମୋନାଲିସା କ'ଣ କେବେ ଭାବିଥିଲେ ତାଙ୍କ ସୁନ୍ଦରତା ପାଇଁ ତାଙ୍କୁ ଦିନେ 21 ଲକ୍ଷ ଟଙ୍କା ମିଳିବ? ପୁରା ଦେଶରେ ଚର୍ଚ୍ଚା ହେବ, ଲୋକମାନେ ପାଗଳ ପରି ଦୌଡ଼ିବେ ସେଲ୍ଫି ଉଠାଇବା ପାଇଁ। ଲୋକଙ୍କ ଭିଡ଼ ଏମିତି ଜମିବ, ଯାହାକୁ ଦେଖି ବାପା ମା ବି କାନ୍ଦି ପକାଇଲେ। ଯେଉଁ ଝିଅଟିକୁ ରାସ୍ତା କଡ଼ରେ ଏଠି ସେଠି ଲୋକେ ଦେଖି ଅଣଦେଖା କରୁଥିଲେ, ଆଜି ତା ସହ ସେଲ୍ଫି ନେବାକୁ ଲୋକେ ଅନେଇ ବସିଛନ୍ତି। ଜରି ପାଲଟାଣି ଏମିତି ଚଳୁଛି ପରିବାର, ଆଉ ସେ ଭିତରେ ମୋନାଲିସା ରୁହନ୍ତି। ଗରିବ ପରିବାର ଆଉ ଦାରିଦ୍ରତା ଆଉ ଭୋକରେ ରହିବା, ଏସବୁ ଜୀବନରେ ତାଙ୍କୁ ଅନେକ କିଛି ଶିଖେଇ ଦେଇଛି। ହେଲେ କେବେ ଭାବି ନଥିଲେ ଦିନ ଏମିତି ବି ଆସିବ, ତାଙ୍କ ଭାଗ୍ୟ ବଦଳିଯିବ। ଆଜି ଯେମିତି ତାଙ୍କୁ କିଛି ନ ମାଗି ସବୁ ଉପହାର ମିଳିଯାଇଅଛି। ମହାକୁମ୍ଭର ଭାଇରାଲ ସୁନ୍ଦରୀଙ୍କୁ ମିଳିଛି ଫିଲ୍ମର ଅଫର। ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା। ଯେଉଁ ସୁନ୍ଦରତାକୁ ନେଇ ଚର୍ଚ୍ଚା ହେଉଥିଲା, ସେହି ସୁନ୍ଦରତା ପାଇଁ ଏବେ 21 ଲକ୍ଷ ଟଙ୍କାର ଅଫର ମିଳିଛି। ଫିଲ୍ମ ପାଇଁ ନିର୍ଦ୍ଦେଶକ ସଞ୍ଜୟ ମିଶ୍ର ଇନ୍ଦୋରସ୍ଥିତ ମହେଶ୍ରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଙ୍କ ଗାଁରେ ପହଞ୍ଚିଥିଲେ ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ, ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ତାଙ୍କ ଫିସ୍ ମିଳିବ। ଆହୁରି ମଧ୍ୟ ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସିଙ୍ଗିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ। ତେବେ ନିଜ ଆକର୍ଷଣ ଚେହେରା, ନୀଳ ଆଖି ଆଉ ସୁନ୍ଦର ଚେହେରା ପାଇଁ ଚର୍ଚ୍ଚା ସାଉଁଟିଥିଲେ ମୋନାଲିସା। ତେବେ କୁମ୍ଭ ମେଳାକୁ ଯାଇଥିବା ମୋନାଲିସା ସୋସିଆଲ ମିଡିଆରେ ସେବେଠାରୁ ଭାଇରାଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟକା ସମ୍ବାଦ ଲାଇଭ୍।